ଏଠି ଆପଣ କ'ଣ କରୁଛନ୍ତି? ପ୍ରଥମ ବର୍ଷର ଆମ୍ବ ଗଛ ଗଛଟିର ନାଁ ହେଉଛି ଆମ୍ରପଲ୍ଲୀ। ଏଇଟା ପ୍ରଥମ ବର୍ଷ ଲଗା ହେଇଛି, ଏଇ ବର୍ଷ ଲଗା ହେଇଛି। ଆଜ୍ଞା ଏଇଟା ଏଇଠି ପ୍ରଥମ ବର୍ଷର ଆମ୍ବ ଗଛ। ଏଇଟା ଟିକେ ପୋଷାପୋଷି କରୁଛି ହେଲା କି। ଆପଣ ଦେଖନ୍ତୁ ଏଇଟା ଆମ୍ରପଲ୍ଲୀ, ଏଇଟା କଲମୀ ଗଛ। ଏଇଟା ଦେଖନ୍ତୁ ଏଇଟା କଲମୀ ଗଛ। ଏଇଟା ଏଇଟା ହେଉଛି ଆମ୍ରପଲ୍ଲୀ ଦ୍ୱିତୀୟ ବର୍ଷ, 2 ବର୍ଷ। ସେ ଆମ୍ବ ଗଛଟି 2 ବର୍ଷର ହେଇଛି। ଦେଖନ୍ତୁ ବଉଳ ଆସିଛି ଆଜ୍ଞା କି 2 ବର୍ଷର ଆମ୍ରପଲ୍ଲୀ, ଏଇଟା 2 ବର୍ଷର ଆମ୍ବ ଗଛ। ଆପଣ ଦେଖନ୍ତୁ ବଉଳ ଆସିଗଲାଣି, ବଉଳ ଆସିଗଲାଣି। ଏଇ ଦେଖନ୍ତୁ ବଉଳ ଆସିଗଲାଣି। ଏଇ ଦେଖନ୍ତୁ ଏଇଟା 2 ବର୍ଷର ଆମ୍ବ। ଏଇଟା ହିଁ ଦେଖନ୍ତୁ ଆମ୍ରପଲ୍ଲୀ ଦ୍ୱିତୀୟ ବର୍ଷର ଆମ୍ବ ଗଛ ଆସିଗଲାଣି ହେଲା କି। ଦେଖନ୍ତୁ ଗଛ ଦେଖନ୍ତୁ ଦ୍ୱିତୀୟ ବର୍ଷର ଆମ୍ବ ଗଛ ହେଲା କି। ତୃତୀୟ ବର୍ଷ ଆମ୍ବ ଅଛି 3 ବର୍ଷ। ତୃତୀୟ ବର୍ଷର ତୃତୀୟ ବର୍ଷର ଦେଖନ୍ତୁ ଗଛର ହାଇଟ୍ ଫିଗର ଦେଖନ୍ତୁ। ଉପରକୁ ଉପରେ ଦେଖନ୍ତୁ ବଡ଼ ଆସିଛି, ପ୍ରବଳ ବଡ଼ ଆସିଛି। ଏଇଟା ତୃତୀୟ ବର୍ଷର। ମୁଁ ଆପଣଙ୍କୁ ପ୍ରଥମ ଦ୍ୱିତୀୟ ତୃତୀୟ ବର୍ଷର ଆମ୍ବ ଗଛ ଦେଖେଇଲି। ତାକୁ ଆମର ପୁଣି ମତେ କୁଆଡ଼େ ନେଇକି ଆଇଲେ? 4 ବର୍ଷ, 4 ବର୍ଷର ଆମ୍ବ ଗଛର ଫିଗର ଦେଖନ୍ତୁ। 4 ବର୍ଷର ଗଛ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଇଏ ପୁରା ଚତୁର୍ଥ ବର୍ଷର ଆମ୍ବ ଗଛରେ କେତେ ବଡ଼ ବଉଳ ଆସିଛି ବଉଳ ହେଲା କି। ସେଠିକି ମାନେ ଆମ୍ବ ଗଛ ବଉଳ ଦେଖୁଛନ୍ତି ତ। ଆଜ୍ଞା ଆପଣମାନେ ଦେଖିପାରୁଥିବେ କେତେ ବହୁଳ ପରିମାଣରେ ଆଇଛି। ଆମେ ପୁଣି ଯାଉଛୁ ଆଉ ଗୋଟେ ଆମ୍ବ ଗଛ ଦେଖିବାକୁ। ସେ ହେଉଛି 5 ବର୍ଷ। ପଞ୍ଚମ ବର୍ଷର ଆମ୍ବ ଗଛ ଦେଖନ୍ତୁ। ପଞ୍ଚମ ବର୍ଷର ଆମ୍ବ ଗଛ ଦେଖନ୍ତୁ। ଚଣା ଗଛର ଚଣା ଦେଖିଲେ, ଚଣା ଦେଖିଲେ ଛୋଟ ଛୋଟ କଣା ଆସି ଚଣା ସବୁ ଆସିଗଲାଣି, ଫଳ ଆସିଗଲାଣି। ଫଳ ଆସିଗଲାଣି। ଏଇ ଦେଖନ୍ତୁ, ଏଇଟା ଗୋଟେ ଦେଖିଲେ ଆଜ୍ଞା ଆମ୍ବ ଗଛ ପାଇଁ ଢେଙ୍କାନାଳ ଜିଲ୍ଲାର ମାଟି ସବୁଠୁ ଉନ୍ନତ। ତେଣୁ ମୁଁ ଚିନ୍ତା କଲି ମୁଁ ବାଡ଼ିରେ କୌଣସି ଗଛ ନ ଲଗେଇକି ଆମ୍ବ ଗଛ ଲଗେଇବି। ମୁଁ କିଛି ଗଛ ଆମ୍ବ ଗଛ ଲଗେଇଛି, ଯାହାଦ୍ୱାରା କି ମୋର ମାନେ 4 ବର୍ଷ ଭିତରେ ସମ୍ପୂର୍ଣ୍ଣ ବଉଳ ଆସିକି ଫୁଲ ଲଣ୍ଡା ମାନେ ଫୁଲ ଅଧିକା ହେଇଛି। ଆମ୍ବ ବର୍ତ୍ତମାନ ଫଳିବା ଉପରେ ଆରମ୍ଭ କଲା ଏବଂ ପ୍ରଥମ ବର୍ଷର ଅଳ୍ପ ବଉଳ ଆସିଲା, ଦ୍ୱିତୀୟ ବର୍ଷରେ ଆଉ ଟିକେ ବଢ଼ିଲା, ତୃତୀୟ ବର୍ଷରେ ଆଉ ଟିକେ ବଢ଼ିଲା, ଚତୁର୍ଥ ବର୍ଷ ବେଳକୁ ମୋର ପ୍ରବଳ ବଉଳ ଆସିଲା। ଯାହା ମାନେ ଏହା କେମିତି କ'ଣ ହେଲା ନା, ଏହା ପ୍ରଥମେ ଯେଉଁ ଗାତଟା ମୁଁ କଲି ତାକୁ ଉନ୍ନତ ଧରଣର ମାନେ ଖତ ଆଉ ଆପଣଙ୍କର ଜୈବିକ ସାର ନିମ ପିଡ଼ିଆ ଦେଇକି 2 ହାତ ଗାତ କରି ତା ଭିତରେ ଆମ୍ବ ଗଛ ଲଗେଇ ମାନେ ତାକୁ ପାଣି ଦେଇ